नमो भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय जय शिशुअनंत राजा राम जय सत्य सनातन कल की राम जय शिशु सत्य सनातन कल की राम राधे राधे जय शिशुअनंत राजा राम जय सत्य सनातन जय शिशुअनंत राजा राम जय सत्य सनातन कल की राम जय शिशुअनंत राजा राम जय सत्य सनातन कल की राम जय शिशुअनंत राजा राम जय सत्य सनातन कल्कि राम जय शिशुअनंत राजा राम जय सत्य सनातन परमाराध्य परम प्रेममय चिन्मय चिद्घन चिदानंद रूपी प्रातस्मरणीय गुरुदेव विश्वप्रेमी बलियांकर अभयचरणार विंदर ए सेवक प्रणाम निवेदन करुच्छी अगणित श्रोता बंधु मानू मोर बापा माँ स्वरूप में आपण मान प्रणाम करुँ पुत्र गोपाल आपण मैने विगत दिन जो कथ अमृत श्रवण कर आमें जो कथ श्रवण करुले गत काली बहुत सुंदर कथाटी जमी बलराम भगवान बलराम केमी से जड़े तीर्थयात्रा करने जाते चाहते जोटी था बसता आनंद खाई पी था कि ना से तीर्थयात्रा करद चलुवा समय आम तीर्थ भ्रमण करवा उचित जो तीर्थरे भगवान निज स्वयं अवतार धारण कर जो तीर्थ कर पवित्र मूर्तिकारे ए पाद पड़गले पाद कृतार्थ हो जाए शरीर कृतार्थ हो जाए गत थर आपमती कि भगवान बलराम विभिन्न तीर्थ को जीवार कारण सब तीर्थ मान उज्जीवित करेंगे तीर्थ मान शक्ति सामर्थ्य को बढ़े आसवे कहीं से भगवान बलराम से गुप्त अवतार आज से ही बलराम जितने जाऊँगी गोटे जगार जन भगवत बेता 18,000 ऋषि मुनि ऋषि मानू 60,000 ब्रह्म ऋषि मानू जी भागवत कथा कौन जी कृष्ण लीला कथा कौन कि भितर जो साधारण गोटे कौन सी ज्ञान अवहेला आज बलराम आज रागि जाती रागि न था बलराम कौन मुझे रागि न था मु रागिवार कारण हो व्यासंकर शिष्य ये जान भूत भविष्य जे भूत भविष्य जहां पाखरे रही पुराण इतिहास आदि ये सर्वस धर्म शास्त्रवादी जहां पाखे इतिहास सबकि रही
ये जाने की अजाणिला न जाणिला परी केमिति होउछन्ति याकु दंडी बारर्थे मो अवतार ए जगते गोविंद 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 ए मन्ति हृदरे बितारी अनंत बल आगसरी कुसमुष्टि तामस गुणे उपदृष्टि गोटे कुशकु आणिकि तीर्थयात्रा करिया पे जाउछन ना अस्त्र शस्त्र धरिबेनि से कुशटिकु धरिकि मारिदेले ইয়ের মহর্ষণঙ্কর মৃত্যুবরণ হয়েগলা মুনি ঋষি মানে আশ্চর্য হলে কোণ হল আমি কেতে কষ্ট তাকে রখিলে আপনার কোণ কলে কে না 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 ই যা ভিতরে অহংকার রয়েছে যে জ্ঞানী ভালো কথা কুচি কিন্তু তাঁর জ্ঞান নাই তা মারি দেওয়া উচিত ইয়ে পরিবর্তন রয়েছে সব কথা জাঁলা পরে মধ্যে পরিবর্তন সে পরিবর্তন কেবে হয়ে পাইব না କ'ଣ କଲେ ବଳରାମ କ୍ରୋଧାନ୍ୱିତ ହେଇକି କୁଶକୁ ଘେନି ଅତି କୋପେ ମିଳିଲେ ତାହା ରସ ମିପେ କୋପେ ପ୍ରଚଣ୍ଡ ଗୁରୁତ ଶରୀର ତା ଶିର କଟିଦେଲେ ଗୋଟେ ମାନେ ଗୋଟେ କୁଶରେ ବଳରାମକୁ କେମିତି ସାମର୍ଥ୍ୟ ଥିଲା ଦେଖନ୍ତୁ ଇଏ ହେଉଛନ୍ତି ସେଇ ବଳରାମ ଯିଏ ଗୋଶାଳା ଭିତରେ ଜନ୍ମ ନେଇଥିଲେ ଯାହାଙ୍କୁ ରୋହିଣୀ ନନ୍ଦନ ଯାହାଙ୍କୁ ରୋହିଣୀ ନନ୍ଦନ ବୋଲି କୁହାଯାଏ ଯାହାଙ୍କର ସାମର୍ଥ୍ୟ ଏତେ ଥିଲା ଯେ ସେ ପ୍ରତିକ୍ଷଣରେ ବଳରାମ ହେଇଥିଲେ ମଧ୍ୟ ପ୍ରତିକ୍ଷଣରେ ପ୍ରଭୁ କୃଷ୍ଣଙ୍କୁ ସହଯୋଗ କରୁଥିଲେ ଆପଣ ଦେଖିବେ ଭାଗବତରେ ଏତେ କୃଷ୍ଣଙ୍କର ଚରିତ୍ର ଏତେ ଲୀଳା ରହିଛି କିନ୍ତୁ ଭଗବାନ ବଳରାମ ଏତେ ବହୁତ ଅସୁରକୁ ମାରିଛନ୍ତି ହେଲେ ଏତେ ଅସୁରକୁ ମାରିବା ଭିତରେ ମଧ୍ୟ ସିଏ କେତେବେଳେ ପ୍ରଚାରିତ ହେଇପାରିନାହାନ୍ତି କି ପ୍ରସାରିତ ମଧ୍ୟ ହେଉନାହାନ୍ତି ଏବେ ବି ଆପଣ ବୃନ୍ଦାବନ ଯିବେ ବୃନ୍ଦାବନରେ ଆପଣ ସେଠି ଦେଖିବେ ବଳରାମଙ୍କର ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ଆପଣ ଦେଖିବେ ଏବେ ବି ଲୋହୁଣୀ ଭଲ ସେଠି ଲୋହୁଣୀ ମିଳେ ଚିନି ତା ଭିତରେ ପକା ହୁଏ ଭଗବାନ ବଳରାମଙ୍କର ଯେଉଁ ସାମର୍ଥ୍ୟ ସେ ସାମର୍ଥ୍ୟକୁ ସେ ପ୍ରଚାରିତ ପ୍ରସାରିତ କରିନାହାନ୍ତି କେବଳ କୃଷ୍ଣଙ୍କୁ ସହଯୋଗ କରିଛନ୍ତି କାରଣ ସେ କେବଳ କହିଥିଲେ ମୁଁ ଯେ ବଡ଼ ଭାଇ ହେବି ସତ କିନ୍ତୁ ମୁଁ ତୁମ ଆଦେଶ ଭିତରେ ରହିବିନି କିନ୍ତୁ ମୁଁ ସହଯୋଗ କରିବି ମୁଁ ଯାହା ପାଇବି ତାହା କରିବି ମୁଁ ଆଉ ତୁମ ଆଦେଶ ତୁମେ ମୋ ଆଦେଶ ରହିବ ସେଥିପାଇଁ ପରା ବଳରାମ ତୀର୍ଥଯାତ୍ରା କରିବା ପାଇଁ ଯାଉଛନ୍ତି ସେ ମୋହମାୟା ଜଞ୍ଜାଳ ଏସବୁ ଭିତରେ ସିଏ ନାହାନ୍ତି
କିନ୍ତୁ ଯୋଉଠୁ ଅନ୍ୟାୟ ହବ ସେ ଅନ୍ୟାୟ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିବେ। ଭାଗବତ କ'ଣ କହୁଛନ୍ତି? ଶଙ୍କର ଶରଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ ସବ ଦେବୀ ପ୍ରଜନେ ରାମଙ୍କୁ ଚାହିଁ ଖେଦ ମନେ ଭୁନାଥ ଜଗତ କାରଣ ସେ ବଡ଼ ପାପ ଆଚରଣ ମାନେ ଭାଗବତ ଶ୍ରବଣ କରୁଥିଲେ ବ୍ରହ୍ମର୍ଷି ଦଶର୍ଷି ତପସ୍ୱୀ ମାନେ ଇଏ ରୋମହର୍ଷଣଙ୍କଠାରୁ ଶ୍ରବଣ କରୁଥିଲେ। ଆଜି ସେଇଠି ଭଗବାନ ବଳରାମଙ୍କର ଯେଉଁ ମାନେ କୋପା ନଳ ଶକ୍ତିରେ ସେ ଯେଉଁ ଯାହା କରିଲେ ଭଗବାନ ବଳ କରୁଛନ୍ତି, ମୁଁ କ'ଣ ମାରିଥାନ୍ତି? ତମେ ଯେଉଁ ମୋତେ ଅନଉଛ ରାଗୁଛ, ମୁଁ କ'ଣ ମାରିଥାନ୍ତି? ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣ ଯେ ଭୂତ ଭବିଷ୍ୟ ପୁରାଣ ଇତିହାସ ଆଦି ଏ ସର୍ବଧର୍ମ ଶାସ୍ତ୍ରବାଦୀ ଭୂତ ଭବିଷ୍ୟ ଜାଣିଛି ଜାଣିଛି, ମୁଁ କେବଳ ଜାଣିଛି। ଜାଣିଲା ପରେ କାହିଁ ଏମିତି କଲା? ଯଦି ଏମିତି କଲା ତାହେଲେ ସାନମାନେ କ'ଣ ଶିଖିବେ? ଯେଉଁମାନେ ତାଙ୍କଠାରୁ ଶିଖିବେ କ'ଣ ଶିଖିବେ? ମୁଁ ସେଇଥିପାଇଁ ପରା କହୁଛି। କ'ଣ କହୁଛନ୍ତି ଆପଣ ବଳରାମ କହିଲେ? ଆପଣ କ'ଣ କହୁଛନ୍ତି? ବଳରାମ କହୁଛନ୍ତି, ଏ ବଡ଼ ମୋତେ ବିପରୀତ ସ୍ୱଭାବେ ପ୍ରତି ଲୋମ ଜାତ କେବଳ ଆତ୍ମା କୁ ନ ଜାଣେ ଅବନିତ ଏ ପରମାଣେ ଏ ଭଳି ଲୋକମାନେ କେବଳ ଜ୍ଞାନୀ ଗୁଣୀଙ୍କର କଥା କୁହନ୍ତି, କିନ୍ତୁ ଏମାନଙ୍କର କିଛି ଲାଭ ନଥାଏ, ଏମାନଙ୍କର କିଛି ମୂଲ୍ୟ ନଥାଏ। କାହିଁକି କାହିଁକି ଆମେ କହୁ ଜାଣିଛ? ଇଏ ନିଜକୁ ନିଜେ କେବଳ ପଣ୍ଡିତ ବୋଲି ମନେ କରନ୍ତି। ଦମ୍ଭେ ପଣ୍ଡିତ ବୋଲାଇ ମୋତେ ନ ଜାଣେ ଗର୍ବ ବହି ନଟର ପ୍ରାୟ ଦୂରାଚାର ସ୍ୱଭାବେ ଗର୍ବ ଅହଙ୍କାର ଏହାର ଧର୍ମ ବିଦ୍ୟା ଯେତେ ନିଶ୍ଚେ ନୁଷ୍ୟନ୍ତି ଗୁଣ ଅର୍ଥେ ରାଧେ ହରିବୋଲ ଏହାର ଧର୍ମ ବିଦ୍ୟା ଯେତେ ନିଶ୍ଚେ ନୁହନ୍ତି ଗୁଣ ଅର୍ଥେ। ଇଏ ଗୁଣ ନୁହଁ, ଇଏ ଗୁଣୀ ନୁହଁ, ଇଏ କେବଳ ବିଦ୍ୟାକୁ ଧାରଣ କରୁଛି, ପଣ୍ଡିତ ବୋଲି ମହାଙ୍ଗ କରୁଛି। ତେଣୁକରି ଏକୁ ମୁଁ ଦଣ୍ଡ ଦେଲି। ଇଏ ଯେଉଁ ସମସ୍ତେ ମୁଁ ବିଷୟରେ ବହି ଗଲି, ଏମିତି ବହି ଖୋଲୁଥିଲେ, ଏମିତି ଦେଖୁଥିଲେ, ଇଏ କ'ଣ କ'ଣ କରିବା, ପୋଥି କିଏ ପଢ଼ିବ, କ'ଣ କରିବ, ମନ ମନେ ଚିନ୍ତା କରୁଥିଲେ। ବଳରାମ କହୁଛନ୍ତି, ଶୁଣ, ତମେ କ'ଣ କହୁଛ? ଆଗମ ନିଗ ମୟେ ବାଦ ପ୍ରତ୍ୟକ୍ଷ କଲ ବ୍ରହ୍ମବଦ ପୁରା ଆମେ ଆଗମ ନିଗମ କରି ଆମେ ସବୁ ମୁନି ଋଷିମାନେ ଆଣି ବସେଇଛୁ। ଇଆଡ଼ରେ ଆମେ ଭାଗବତ ଶ୍ରବଣ କରୁଥିଲୁ, ସେ ବସିଲେ ଆମେ ତାଙ୍କୁ ଆଣିଛୁ, ଆମେ ତାଙ୍କୁ ବ୍ରହ୍ମା ଆସନରେ ବସେଇଛୁ, ଏବଂ ବଳ ଆୟୁଷ ତାଙ୍କୁ ବିସ୍ତାର କରି ତାଙ୍କୁ ସ୍ଥାପନ କରିଛୁ, ତାଙ୍କୁ ବଳ ଆୟୁଷ ମଧ୍ୟ ତାଙ୍କୁ ଦେଇଥିଲୁ। ତୁମେ କିନ୍ତୁ ଏ କଥା କ'ଣ କରିଦେଲ? ଆମେ ତାହେଲେ କ'ଣ କରିବୁ? ଟିକେ ହସିଦେଲେ ହସିଦେଲେ ବଳରାମ, ପୁଣି ବି ଚକିତ ହୋଇଗଲେ। ଚକିତ କ'ଣ କହୁଛନ୍ତି? ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ି ବେନିକର କହ ହେ ହତ୍ୟାର କାରଣ ଲୋକ ବିଭାରେ ଯଥା ମନ ନମସ୍ତେ ବ୍ରହ୍ମ ଋଷିଗଣ କହ ଏ ହତ୍ୟାର କାରଣ
ଲୋକ ହତ୍ୟାର କାରଣ କ'ଣ? ଏଠି କାରଣ ଅର୍ଥର କ'ଣ ଆସୁଛି? ଏଠି ଏଠି କାରଣର ଅର୍ଥରେ ଆସୁଛି ପ୍ରତିକାର। ଇଆର ପ୍ରତିକାର କ'ଣ ଅଛି ବୋଲି ବଳରାମ ହାତ ଯୋଡ଼ିକି କହୁଛନ୍ତି। ଇଆର ପ୍ରତିକାର କ'ଣ ଅଛି ଦେଖନ୍ତୁ, ସବୁଥିରେ କିଛି ପ୍ରତିକାର ଥାଏ। ଏଠି ବଳରାମ ସିଏ ଅହଙ୍କାରକୁ ଦେଖି ମାରିଛନ୍ତି, ବଳରାମଙ୍କୁ ମଧ୍ୟ ମୁନି ଋଷିମାନେ ଜାଣିଛନ୍ତି, ତଥାପି ବଳରାମ ହାତ ଯୋଡ଼ି କହୁଛନ୍ତି ଇଆର ତା'ର କାରଣ କ'ଣ ଅଛି ମୋତେ କୁହ, ମାନେ ଇଆର ପ୍ରତିକାର କ'ଣ ଅଛି କୁହ। ଲୋକ ସଂଗ୍ରହ ମାନେ ଲୋକ ଶିକ୍ଷା ପାଇଁ ତାହେଲେ କାରଣ କ'ଣ ଅଛି? ଲୋକ ବେଭାରି ଯଥା ବିଧି ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି କହ କି କରିବି ଉପାୟ ଜୀମନ୍ତି ହତ୍ୟା ଜୀବକ୍ଷୟ ମୁଁ ବଞ୍ଚାଇ ଦେବି, ବଳ ଶୌର୍ଯ୍ୟ ବୁଦ୍ଧି ଦେବି, ଇଏ ସତ୍ୟରେ ମୁଁ ସ୍ଥାପିବି। ଇଏ ରାମଙ୍କର ବାକ୍ୟ ଶୁଣି ଇଏ ବିପ୍ରମାନେ ଏ ରାମଙ୍କର ବାକ୍ୟ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ସତରେ? ଓ ନାଥ ଶୁଣ ହଳ ଧର ଏ ସତ୍ୟ ବଚ ନ ଆମ୍ଭର ବୟଗ୍ରସ୍ତ ତୋହର ବଚ ନ ଜୀବନ୍ତ ଆମର। ଆମେ ଜାଣିଛୁ ଆପଣ ଯାହା ବଚନଛନ୍ତି ଏହା ସତ୍ୟ, କିନ୍ତୁ ଆମକୁ ପ୍ରଶ୍ନ କାଳରେ ଯେ ଧର୍ମ ପ୍ରସଙ୍ଗରେ ଆମର ଉତ୍ତର ଦେଉଥିଲେ, କିନ୍ତୁ ତୁମେ ଜାଣିଥାଅ ହେ ବଳରାମ ହେ କଲ୍ୟାଣକାରକ ହେ ଦୀନନାଶନ ହେ ଦୀନବନ୍ଧୁ, ଇ ଇ ଆତ୍ମାରୁ ସମ୍ଭୂତ ଏହାର ଗୋଟେ ପୁତ୍ର ଅଛି, ଏକୁ ବଳ ଆୟୁଷ ବୁଦ୍ଧି ଦେଇଦିଅ। ଇଏ ପିତା ଠାରୁ ହଉ ମାନେ ଗୁଣକାର ହଉ। ଭାଗବତ କହୁଛନ୍ତି କ'ଣ, ମୋ ମା ମାନେ ମୋ ବାପା ମାନେ ଆପଣମାନଙ୍କ ପୁତ୍ର ଗୋପାଳ ମଧ୍ୟ ଆପଣମାନଙ୍କୁ କହୁଛି। ଏ କଥା ଅତ୍ୟନ୍ତ ସୁନ୍ଦର କଥା, ଏ କଥାକୁ ଆମେ ଗୁରୁତ୍ୱ ନଦେବା ଯଦି ତାହେଲେ କ'ଣ ହବ? କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି କ'ଣ କହୁଛନ୍ତି ଭାଗବତ କହିଲେ, ଏହାର ପୁତ୍ର କୁବସାଇ ବଳ ଆୟୁଷ ବୁଦ୍ଧି ଦେ ତାର ପୁତ୍ରକୁ ସାବଧାନେ ବସାଇ ପିତାର ଆସନେ ଏବେ କରିବି କିସ କହ ବିଚାରି ମୋତେ ଆଜ୍ଞା ଦିଅ ତାଙ୍କୁ ବଳ ବୀର୍ଯ୍ୟ ତାଙ୍କୁ ଦେଲେ ଶକ୍ତି ସାମର୍ଥ୍ୟ ଜ୍ଞାନ ବୁଦ୍ଧି ତାଙ୍କୁ ସବୁ ଦେଇଲା ପରେ କହିଲେ ତାହେଲେ ବଳ ବୁଦ୍ଧି ଜ୍ଞାନ ଦିଆଗଲା ତାହେଲେ ଆମେ ଆଉ କ'ଣ କରିବୁ ଆପଣ କୁହନ୍ତୁ। ଇଏ ଭାଗବତର ଧର୍ମ କଥା, ଇଏ ଶୁଣି ଆନନ୍ଦରେ ମୁନିମାନେ ଖୁସି ହେଇଗଲେ, କହିଲେ ଯାଉ ଏଇଠି ହେଲା ପରେ କ'ଣ ହେଲା, ଶୁଣି ଆନନ୍ଦେ ମୁନି ଗଣ ବୋଲନ୍ତି ଶୁଣ ସଂକର୍ଷଣ ଇଲ୍ଲୋଳ ନାମେ ମହାସୁର ବଲ୍ଲୋଳ ତାହାର କୁମର। ଇଏ ଜଣକା ପରେ ଜଣେ ଗୋଟେ ସମସ୍ୟା ଗଲା ପରେ ସମସ୍ୟା ସବୁବେଳେ ମାଡ଼ି ଆସୁଛି, ଯେମିତି ରୋଗ ପରେ ରୋଗ, ବାତ୍ୟା ପରେ ବନ୍ୟା, ଖରା ପରେ ଶୀତ, ଏମିତି ଯେମିତି ପ୍ରତି ରାଜ୍ୟରେ ପ୍ରତି ଦେଶରେ ଯେମିତି ଲାଗି ରହିଛି ସେଇଭଳି ଭାବରେ ପରିବାରରେ ପ୍ରତିଟି ଜୀବନରେ ମଧ୍ୟ ଲାଗି ରହିଛି। ଇଏ ସବୁ ସମସ୍ୟା ଆସିବ
ଆମେ ଚାହିଁଲେ ମଧ୍ୟ ସମସ୍ୟାକୁ ଦୂରେଇ ପାରିବା ନାହିଁ। ଆଉ ସମସ୍ୟାର ସମାଧାନ ପାଇଁ ଆମ ଜୀବନରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଶୁଣି ଆନନ୍ଦେ ମୁନିଗଣ ବୋଲନ୍ତି ଶୁଣ ସଂକର୍ଷଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏଠି ସେ ଗୋଟେ କଥା କହୁଛନ୍ତି, ମୁନିମାନେ ଆନନ୍ଦିତ ହେଇଗଲେ, ଏ ସଂସାରରେ ଯିବା ଆସିବା ଲାଗିଛି। ଏଠି ଆମେ କହିବା ଯେ ହେ କାହିଁକି, ଏଠି କ'ଣ ଭଗବାନ ବଳରାମ କ'ଣ କଲେ ଯେ ସେ ଭୂତ ଭବିଷ୍ୟ ଜାଣିଛି। ବଳରାମଙ୍କୁ ମଧ୍ୟ ପୂର୍ବରୁ ଯେତେବେଳେ କୃଷ୍ଣ ବଳରାମ ଯାଇଥିଲେ, କୃଷ୍ଣ ବଳରାମଙ୍କୁ ମଧ୍ୟ ଜଣେ ସେଠି ଅପମାନିତ କରିଥିଲେ ହସ୍ତିନାପୁରରେ। ସେତେବେଳେ ହସ୍ତିନାପୁରରେ ଯେତେବେଳେ ତାଙ୍କୁ ଅପମାନିତ କରାଯାଇଥିଲା, ସେ ସମୟରେ କିଛି କହିନଥିଲେ। କ'ଣ ପାଇଁ କିଛି କହିନଥିଲେ ନା, କୃଷ୍ଣ ବୁଝିଥିଲେ, କହିଲେ ଭାଇ ଆପଣ ତାଙ୍କ ଉପରେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ସେ ଆପଣ କ'ଣ ସେ ଜାଣିନାହିଁ, ଆପଣ ତାଙ୍କ ଉପରେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଭଗବାନ ବଳରାମ ବୁଝିଥିଲେ ବାସ୍ତବରେ ମୋତେ ଜାଣିନାହାନ୍ତି, ଯେ ମୋତେ ଜାଣିନି ମୁଁ ମନେକର ଆପଣମାନେ ମୋର ପ୍ରତିଦିନର ଶ୍ରୋତା, ଆପଣମାନେ ମୋତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୋତେ କ'ଣ ପଦ କହିବି, ମୁଁ କାହିଁ ମନ ଦୁଃଖ କରିବି, ସେ ତ ମୋତେ ଜାଣିନି, ମୋ ପାଖରେ ମିଶିନି। ଯେଉଁମାନେ ମୋ ପ୍ରତିଦିନ ମୋର କଥାମୃତକୁ ଯେଉଁମାନେ ପ୍ରତିଦିନ ଶ୍ରବଣ କରୁଛନ୍ତି, ମୋତେ କ'ଣ କହିବା ପାଇଁ ପଡ଼ିବ ମୁଁ କ'ଣ ବୋଲି, ମୋତେ କ'ଣ କହିବା ପାଇଁ ପଡ଼ିବ ମୁଁ କେଉଁ କଥା କହୁଛି ବୋଲି, ମୋର ମୋତେ ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଯେ ମୁଁ କେଉଁ କଥା କହୁଛି, କ'ଣ ଉଦ୍ଦେଶ୍ୟ କ'ଣ ଏ ସେବକର, ଏ ସେବକର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ଯୁବପିଢ଼ିମାନଙ୍କର କେମିତି ଯୁବ ସଂସ୍କାର ଦ୍ୱାରା ସେମାନେ କେମିତି ପିତା ମାତା ଗୁରୁ ଗୁରୁଜନଙ୍କର ସେବା କରିବେ, ଦେଶକୁ ଗଢ଼ିବେ, ନିଜକୁ ଗଢ଼ିବେ, ନିଜର ପରିବାରକୁ ଗଢ଼ିବେ, ସେ ଉଦ୍ଦେଶ୍ୟ ଆମର। ଆମେ ଭାଗବତ ମାଧ୍ୟମରେ ଭାବ କେମିତି ଜାଗ୍ରତ କରିବା, ଗୋଟେ ପୁଅଟିଏ କେମିତି ବିଦେଶ ରହିଲେ ମଧ୍ୟ ତା ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦେଇ ବାପା ମାଆଙ୍କୁ ଖୋଜିବ, ସେଇ ଉଦ୍ଦେଶ୍ୟ ଆମର। ଯେ ଭାଗବତ ଦ୍ୱାରା ଆମ ଭାବ ସୃଷ୍ଟି ନ ହେଇପାରେ, ଆଗେ ବସିଗଲେ ଭାବ ବାହାରୁ ଆଗେ ଭାବ ସମ୍ଭୂତ ହେଲା, ଆଗେ ଯଦି ଭାବ ସୃଷ୍ଟି ନ ହେବ ତାହେଲେ କ'ଣ ଅଛି, କିଛି ନାହିଁ। ତେଣୁ ପ୍ରିୟ ସଜ୍ଜନ, ଆମେ ଆସନ୍ତାକାଲି ସକାଳ 6 ଘଣ୍ଟାରେ ପୁଣି ଶ୍ରବଣ କରିବା, କ'ଣ ହେଲା ସେଇ ଇଲ୍ଲୋଳ ବଲ୍ଲୋଳ ଇଏ ସବୁ କଥା ଆସିବ, ଇଏ କ'ଣ ଘଟୁଛି। ଏଠି ଭଗବାନ ବଳରାମ ମଧ୍ୟ ତୀର୍ଥ କରିବା ପାଇଁ ଯାଉଛନ୍ତି, ତୀର୍ଥ କରୁଥିବା ବେଳେ ଅନେକ ଅସୁରମାନଙ୍କର ଅନେକ ଦୂରାଚାରୀମାନଙ୍କର ପ୍ରଭାବ ରହୁଛି, ଇଏ ସେଇ ତୀର୍ଥମାନଙ୍କୁ ତୀର୍ଥମାନଙ୍କର ଆଜି ପର୍ଯ୍ୟନ୍ତ ଆଜି ଏହି ସମୟରେ ମଧ୍ୟ ଅନେକ ସ୍ଥାନରେ ଆପଣ ଦେଖିବେ ତୀର୍ଥମାନଙ୍କୁ ସୁପ୍ତ କରିବାର ବଡ଼ ବଡ଼ ଗୁଣ୍ଡାମାନଙ୍କର ହାତ ରହିଥିବ, ଯେଉଁମାନଙ୍କ ପାଇଁ ତୀର୍ଥ ମଧ୍ୟ ସୁପ୍ତ ହୋଇଯାଉଛି, ଯେଉଁଥିପାଇଁ ଗାଁର ମଧ୍ୟ ସଂସ୍କୃତି ମଧ୍ୟ ସୁପ୍ତ ହୋଇଯାଉଛି। ତେଣୁକରି ସେଇଭଳି ଅବତାରୀ ପୁରୁଷମାନେ, ସେଭଳି ମହାପୁରୁଷମାନେ, ସେଇଭଳି ଭଲ ହୃଦୟର ମଣିଷମାନେ ଆସିବେ, ଏ ସମାଜକୁ ଦୂରାଚାରୀରୁ ମୁକ୍ତ କରିବେ ଏବଂ ସନ୍ଥ ଜନଙ୍କର ଆପଣମାନଙ୍କର ସୁରକ୍ଷା ପାଇଁ ସବୁବେଳେ ପ୍ରଚେଷ୍ଟା କରିବେ। ସେତେବେଳେ ପର୍ଯ୍ୟନ୍ତ ଆସନ୍ତାକାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଆନନ୍ଦରେ ପ୍ରେମରେ ଭାବରେ କୁହନ୍ତୁ ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଯଶୋଦା ନନ୍ଦନ ମୁରଲିୱାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଯଶୋଦା ନନ୍ଦନ ମୁରଲିୱାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା।